ପୁଣି ଥରେ ରାଜ୍ୟକୁ ଆସୁଛି ବର୍ଷା। କାଲିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି ଏବଂ ପୁଣି ଥରେ ରାଜ୍ୟକୁ ଆସୁଛି ବର୍ଷା। ପାଗରେ ହେବ କାଲିଠାରୁ ପରିବର୍ତ୍ତନ। କାଲି ସରସ୍ୱତୀ ପୂଜାରେ ଅଭ୍ୟନ୍ତରୀଣ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା ରହିଛି, ଏନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସମ୍ଭାବନା ରହିଛି ଏବଂ ଏହି ବର୍ଷା କେବେ ଛାଡ଼ିବ, ଏହା ସହିତ ରାଜ୍ୟରେ କେଉଁ ଜିଲ୍ଲାମାନଙ୍କରେ ଅଧିକ ପରିମାଣର ବର୍ଷା ସମ୍ଭାବନା ରହିଛି ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଏହା ସହିତ ଆପଣଙ୍କୁ ଗୁଗଲ୍ ମ୍ୟାପ୍ ମାଧ୍ୟମରେ ମଧ୍ୟ ବର୍ଷା ଆସୁଛି କି ନାହିଁ ରାଜ୍ୟକୁ, ଏହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିନେବା। ତ ଫ୍ରେଣ୍ଡସ୍, ଏହି ମ୍ୟାପ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇବି ରାଜ୍ୟକୁ ବର୍ଷା ଆସୁଛି କି ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ମ୍ୟାପ୍ଟା ବର୍ତ୍ତମାନ ଚାଲୁ ରହିଛି ଏବଂ ଏହା ହେଉଛି ଓଡ଼ିଶା। ଏ ଜାଗାଟା ହେଉଛି ଓଡ଼ିଶା ଭୁବନେଶ୍ୱର, ମଧ୍ୟ ଲେଖାଇଛି ଆପଣ ଏଠି ଦେଖିପାରିବେ। ଏଇଟା ହେଉଛି ବର୍ତ୍ତମାନ, ଆଜି ହେଉଛି 15 ତାରିଖ, ଏଇଟା ହେଉଛି ଆଜି 15 ତାରିଖର 15 ତାରିଖରେ ଆଜି ପାଗ ଶୁଖିଲା ରହିଛି ଓଡ଼ିଶାରେ। ଦେଖନ୍ତୁ ଆଜିର ପାଗ ଶୁଖିଲା ରହିଛି, କିନ୍ତୁ ଆଡ଼କୁ ଆଡ଼କୁ ମୁଁ ଯେତେ ତାରିଖ ଚଲେଇ ଚଲେଇ ଯିବି ଓଡ଼ିଶା ଉପରକୁ ବର୍ଷା ଆସିବ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଡିଟେଲ୍ସ ମଧ୍ୟ। 15 ତାରିଖରୁ ମୁଁ ଆପଣଙ୍କୁ 16 ତାରିଖକୁ ଆଣୁଛି। 16 ତାରିଖକୁ ଆଣିଲେ ଦେଖନ୍ତୁ ବର୍ଷା ଓଡ଼ିଶାକୁ ଆସିବା ପାଇଁ ଯାଉଛି, ଯେଉଁଟାକି 16 ତାରିଖରେ କାଲି ପଶ୍ଚିମ ଓଡ଼ିଶା ସାଇଡ଼ରେ ବର୍ଷା ହେବାର ସମ୍ଭାବନା ରହିଛି। 16 ତାରିଖରେ ପଶ୍ଚିମ ଓଡ଼ିଶା ସାଇଡ଼ରେ ବର୍ଷା ହେବ। 17 ତାରିଖ ବେଳକୁ ମ୍ୟାପ୍ ମୁଁ ଆଣିଲା ବେଳକୁ ଦେଖନ୍ତୁ 17 ତାରିଖରେ କେଉଁ ଜାଗାରେ ବର୍ଷା ହେଉଛି ମଧ୍ୟ ଆପଣ ଦେଖିପାରିବେ। 17 ତାରିଖ ବେଳକୁ ଦେଖନ୍ତୁ ଓଡ଼ିଶା ଉପରକୁ ବର୍ଷା ପଳାଇ ଆସୁଛି। 17 ତାରିଖ ବେଳକୁ ପୁରା ବର୍ଷା ତ ପ୍ରାୟ ଓଡ଼ିଶାର ଅଧା ଜିଲ୍ଲାକୁ ପଳାଇ ଆସୁଛି, କେବଳ ଉପକୂଳ ଜିଲ୍ଲାଗୁଡ଼ିକୁ ଛାଡ଼ି ଓଡ଼ିଶା ଉପରକୁ ବର୍ଷା ଆସିଯାଉଛି 17 ତାରିଖରେ। 18 ତାରିଖ ଆଡ଼କୁ ବି ନେଲେ 18 ତାରିଖ ମଧ୍ୟ ରାଜ୍ୟକୁ ବର୍ଷା ସମ୍ଭାବନା ରହିଛି। 18 ତାରିଖରେ ମଧ୍ୟ ବର୍ଷା ସମ୍ଭାବନା ରହିଛି, ହେଲେ ବିଶେଷ ବର୍ଷା 18 ତାରିଖରେ ନାହିଁ। 19 ତାରିଖକୁ ମୁଁ ନେଉଛି, 19 ତାରିଖରେ ମଧ୍ୟ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ଦେଖନ୍ତୁ 19 ତାରିଖ ବେଳକୁ ରାଜ୍ୟରେ ଟିକେ ଅଧିକା ବର୍ଷା ସମ୍ଭାବନା ରହିଛି। ଦେଖନ୍ତୁ ଇଏ ହେଉଛି 19 ତାରିଖରେ, ଦେଖନ୍ତୁ ଏଇଟା ବର୍ତ୍ତମାନ ରହିଛି 19 ତାରିଖ ରାଜ୍ୟରେ ଟିକେ ବର୍ଷା ଅଧିକ ସମ୍ଭାବନା ରହିଛି। 20 ତାରିଖକୁ ଆଣିଲେ ମଧ୍ୟ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଦେଖନ୍ତୁ 20 ତାରିଖକୁ ଆଣିଲେ 20 ତାରିଖରେ ମଧ୍ୟ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 20 ରହିଛି, 21ରେ ମଧ୍ୟ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି, କିନ୍ତୁ 22 ତାରିଖ ବେଳକୁ ଯାଇ ପାଗରେ ପରିବର୍ତ୍ତନ ହେଉଛି। ଦେଖନ୍ତୁ 22 ତାରିଖ ବେଳକୁ ଯାଇ ପାଗରେ ପରିବର୍ତ୍ତନ ହେଉଛି, 22 ତାରିଖକୁ ଯାଇ ବର୍ଷା ସମ୍ପୂର୍ଣ୍ଣ ଛାଡ଼ୁଛି, ମାନେ 16 ତାରିଖଠାରୁ ବର୍ଷା ଆରମ୍ଭ ହୋଇଯିବ ଏବଂ 21-22 ତାରିଖ ପର୍ଯ୍ୟନ୍ତ, ମାନେ 21 ତାରିଖଠାରୁ ବର୍ଷା ହିଁ ଛାଡ଼ୁଛି। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଯାହା ବର୍ଷା ଲାଗି ରହିବ, ବିଶେଷ କରି 20 ଏବଂ 21 ତାରିଖରେ ଅଧିକ ପରିମାଣ ବର୍ଷା ହୋଇପାରେ ଉପକୂଳ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ସମ୍ଭାବନା ରହିଛି। ଏହା ସହିତ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ସମ୍ଭାବନା ଅଛି, କିନ୍ତୁ କାଲିଠାରୁ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ, ଉପକୂଳ ଓଡ଼ିଶାରେ 21-22 ତାରିଖ ବେଳକୁ ବର୍ଷା ସମ୍ଭାବନା ରହିଛି। କାଲିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି, ତେବେ ଆସନ୍ତାକାଲି ସମ୍ବଲପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 17 ତାରିଖ ଦିନ ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 18 ତାରିଖରେ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁର, ବଲାଙ୍ଗୀର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି, 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।